ନମସ୍କାର, ଜୟ ଜଗନ୍ନାଥ। 2021ର ରଥଯାତ୍ରା ସୁଚାରୁ ରୂପେ ସରିଲା। ଏହି ରଥଯାତ୍ରାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସମସ୍ତ ଭକ୍ତ, ଶ୍ରୀକ୍ଷେତ୍ରବାସୀ, ସେବାୟତମାନଙ୍କୁ ମୁଁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଠିକ୍ କାମ କଲେ। ତାହେଲେ ରଥଯାତ୍ରାରେ ଆମେ ବିଶୃଙ୍ଖଳା ପାଇଲେ କେଉଁଠୁ? ଶ୍ରୀକ୍ଷେତ୍ର ବଦନାମ ହେଲା କେମିତିକା? ଟିକିଏ ତର୍ଜମା ନିହାତି ହେବା ଦରକାର। ଏ ବାବଦରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ମାନ୍ୟବର ସୁପ୍ରିମକୋର୍ଟ ମନା କରିଥିଲେ ବିନା ଭକ୍ତରେ ରଥ କରିବା ପାଇଁ ଏବଂ ପ୍ରତି ରଥରେ 500 ଲୋକ ରହିବେ। ତ 2021 ମସିହା ରଥଯାତ୍ରା ବୋଲି ଯେଉଁ ଗେଞ୍ଜି ଗୁଡ଼ାକ ବଣ୍ଟା ହେଲା, ଯେଉଁ ପିନ୍ଧିକି ବଡ଼ ବଡ଼ ଅଧିକାରୀ, ଖଣି ମାଫିଆ, ବାଲି ମାଫିଆ, ମନ୍ତ୍ରୀଙ୍କର ଝିଅ ପୁଅ ଏବଂ ଅନ୍ୟମାନେ ଯେଉଁ ପୁରୀ ପଳେଇ ଆସିଲେ, ଏ ଗେଞ୍ଜି କିଏ ତିଆରି କରିଥିଲା? କେଉଁ ସ୍ୱାର୍ଥରେ ତିଆରି ହେଇଥିଲା? ସୁପ୍ରିମକୋର୍ଟ କହିଥିଲେ କି ଆପଣ ଗେଞ୍ଜି ତିଆରି କରି ବାଣ୍ଟିବା ପାଇଁ? ଯେଉଁ ଯେଉଁ ଗେଞ୍ଜି, ବାନିଆନ ସବୁ ବାଣ୍ଟିଥିଲେ, ଏକୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ତିଆରି କରି ବାଣ୍ଟିଥିଲା? କାହାକୁ ତେଲ ମାରିବା ପାଇଁ? ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି। ସବୁଠୁ ଦୁଃଖର ବିଷୟ, ଜଗନ୍ନାଥ ସେନାର ଏ ପ୍ରତିକ୍ରିୟା ଏବଂ ଜଗନ୍ନାଥ ସେନା ପକ୍ଷରୁ ଆମେ ଦୁଃଖ ପ୍ରକାଶ କରୁଛୁ, କାନ୍ଦୁଛୁ। ଆଜି ମହାପ୍ରଭୁ ଗୋଟେ ଭଙ୍ଗା କିରିଟିରେ ବସେଇଦେଲ। ତାଙ୍କ ମୁକୁଟଟା, ତାଙ୍କ କିରିଟିଟା ଭଙ୍ଗା। କୋଟି କୋଟି ଲୋକ ଦେଖିଲେ ଯେ ଭଙ୍ଗା କିରିଟିରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଟିଭିରେ ଦେଖିଲେ। କ'ଣ ଦେଶ ଭାବିଲା? କ'ଣ ଜଗତ ଭାବିଲା? ଜଗନ୍ନାଥଙ୍କର କିଛି ନାହିଁ, ଯାହାଙ୍କର ମହଣ ମହଣ ସୁନା, କୁଇଣ୍ଟାଲ କୁଇଣ୍ଟାଲ ସୁନା, କ'ଣ ଏଡ଼ି ଗୋଟେ କିରିଟିଟା ଭଙ୍ଗାଟା ଆପଣ ବସେଇଦେଲେ? ଏ ଭଙ୍ଗା କିରିଟି ବସେଇବା ପାଇଁକା ଆପଣଙ୍କୁ କିଏ ଅନୁମତି ଦେଇଥିଲା? ଏ ଓଡ଼ିଆ ଜାତି ହେବ, କେମିତି ରିପେୟାରିଂ ହେବ, ଠିକ୍ ଅଛି ନା ନାହିଁ, ତାକୁ ତଦାରଖ କରିବା, ତାକୁ ନିଘା କରିବା। ତେଣୁ ସରକାରଙ୍କୁ ଆମର ଅପିଲ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଭଳି ପ୍ରଶାସକ ଆମର ଦରକାର ନାହିଁ। ଆଜି ବଦନାମ କିଏ ହେଲା? ଆଜି ବଦନାମ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ହେଲା, 4.5 କୋଟି ଓଡ଼ିଆ ହେଲେ, 100 କୋଟି ଜଗନ୍ନାଥ ପ୍ରେମୀ ହେଲେ। ଏ ବଦନାମ ପାଇଁକା ବର୍ତ୍ତମାନ ବଞ୍ଚିବା ପାଇଁ ଆଜି 200 ପ୍ୟାକେଟ ଖଜା ବରାଦ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଭୁବନେଶ୍ୱରରେ ବାଣ୍ଟିବେ ନିଜର ଗାଦି ରଖିବା ପାଇଁ। ଏ ଖଜା ବି ଜଗନ୍ନାଥଙ୍କ ପଇସାରୁ ହଉଛି, ହୁଣ୍ଡି ପଇସାରୁ। ଗେଞ୍ଜି ବି ତିଆରି ହେଲା ହୁଣ୍ଡି ପଇସାରୁ। ତ ଜଗନ୍ନାଥଙ୍କ ପଇସାକୁ ଆପଣ ନିଜ ଗାଦି ରଖିବା ପାଇଁ ଗେଞ୍ଜି ତିଆରି କରି ବାଣ୍ଟିବେ, ଖଜା ତିଆରି କରି ବାଣ୍ଟିବେ ଭୁବନେଶ୍ୱରରେ। କ'ଣ ନା ମୋ ଗାଦି ସୁରକ୍ଷା ହଉ। ଏଠି ରସ ଲାଗିଯାଇଛି ଜଗନ୍ନାଥଙ୍କ ଟଙ୍କା ଖାଇକିନା। ତ ତେଣୁକରି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ବହିଷ୍କାର କରାଯାଉ। ନହେଲେ ଏଭଳି ପ୍ରଶାସକ ରହିଲେ କାଲି କ'ଣ ବୋଲି କ'ଣ କରି ବଦନାମ କରିଦେବେ। ତାଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଜ୍ଞାନ, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଜ୍ଞାନ ହିଁ ନାହିଁ। ଆସ ତର୍କ ହବ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ, କ'ଣ ଜ୍ଞାନ ଅଛି ଦେଖିବା ଆପଣଙ୍କର। ଆପଣ ସବୁତକ ବେଆଇନ କାର୍ଯ୍ୟ କଲେ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ଅନୁଯାୟୀ ସ୍ଥାୟୀ ପ୍ରଶାସକ ଦିଆଯାଉ, ଆଙ୍କୁ ବହିଷ୍କାର କରାଯାଉ। ରଥଯାତ୍ରାରେ ସମସ୍ତେ ସେବକ, ଭକ୍ତ ସମସ୍ତେ ମାନେ ସମ୍ମାନ ଦେଇଛନ୍ତି ଆଇନକୁ। କେବଳ ପ୍ରଶାସକ ଏବଂ ପ୍ରଶାସନିକ ଅଧିକାରୀମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁ ତେଲ ମାରି, ଗେଞ୍ଜି ତିଆରି କରି, ଖଜା ବାଣ୍ଟି ମାଫିଆ ମାନଙ୍କୁ, ଲୁଟେରା ମାନଙ୍କୁ ଅଧିକାରୀ ମାନେ ଦର୍ଶନ କରାଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ମାନେ ଆଦେଶର ଉଲ୍ଲଂଘନ କରିଛନ୍ତି। ତୁରନ୍ତ ଦଣ୍ଡ ହଉ, ତାଙ୍କୁ ବହିଷ୍କାର କରାଯାଉ, ଏହା ହିଁ ଦାବି। ନହେଲେ ଆଗକୁ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।